ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହୋଇଛି ବଡ଼ ପରିବର୍ତ୍ତନ ଏବଂ ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହୋଇଛି ବିକାଶ ଏ କଥା କହୁଛନ୍ତି ରାଜ୍ୟ ସରକାର କିନ୍ତୁ ବାସ୍ତବରେ ରାଜ୍ୟର ଅତି ଗାଁ ଗହଳିରେ ରହୁଥିବା ସ୍ୱାସ୍ଥ୍ୟକେନ୍ଦ୍ର ଅର୍ଥାତ୍ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କିଭଳି ଚାଲିଛି ଏହା ଉପରେ ନଜର ରଖିଛନ୍ତି ତ ସ୍ୱାସ୍ଥ୍ୟମନ୍ତ୍ରୀ କାରଣ କାହିଁକିନା ଏ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଏଥିପାଇଁ ଯେତେବେଳେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ସାଧାରଣ ଲୋକଟି ଆସିଥାଏ ସାମାନ୍ୟ ଟିକେ ଜ୍ୱର ଝାଡ଼ା ପାଇଁ ମେଡ଼ିସିନ୍ ଟିକେ ନେବା ପାଇଁ ଅର୍ଥାତ୍ ଚିକିତ୍ସା ଟିକେ ହେବା ପାଇଁ ଏଠୁ ନିରାଶ ହୋଇ ଫେରିଥାଏ କାରଣ କାହିଁକିନା ଆଜି ବି ସଠିକ୍ ଭାବରେ ପ୍ରାଥମିକ ମେଡ଼ିକାଲ ହେଉ ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବ୍ଲକ୍ ହେଡ଼୍କ୍ୱାର୍ଟର୍ ହେଉ ସେଠି ଡକ୍ଟରଙ୍କର ଅଭାବ କେଉଁଠି ନା କେଉଁଠି ରୋଗୀମାନଙ୍କର ଦୁଃଖକୁ ଆହୁରି ଦୁଇଗୁଣା କରିଥାଏ ଏବଂ ଚିତ୍ର ଦେଖାଉଛି ଆମେ ଅଛୁ ପୁରୀ ଜିଲ୍ଲା କଣାସ ବ୍ଲକର ନନ୍ଦିଗଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁ କେନ୍ଦ୍ରରେ କି ଏଠାକାର ପାଖାପାଖି 8ରୁ 10ଟି ପଞ୍ଚାୟତ ଲୋକେ ନିର୍ଭର କରନ୍ତି ଏବଂ ପୁରୀରୁ ନିରାକାରପୁର ଜାତୀୟ ରାଜପଥ ନୂଆ ଜଗନ୍ନାଥ ସଡ଼କ ରହିଛି କିଛି ଦୁର୍ଘଟଣା ଘଟିଲେ ଲୋକମାନେ ପ୍ରାଥମିକ ଭାବରେ ଏ ମେଡ଼ିକାଲ ଆସିଥାନ୍ତି ଏବଂ ଏଠୁ ଚିକିତ୍ସା ହୋଇ ପରବର୍ତ୍ତୀ ସମୟରେ ପୁରୀ କିମ୍ବା ଭୁବନେଶ୍ୱର ଯାଇଥାନ୍ତି କିନ୍ତୁ ଏଠାରେ ସାମାନ୍ୟ ଡକ୍ଟରଟିଏ ନଥିବାରୁ ସମସ୍ୟା ଦୁଇଗୁଣା ହୋଇ ଉଭା ହୁଏ ଆଲୋଚନା କରିବା ସ୍ଥାନୀୟ ଲୋକମାନେ ଅଛନ୍ତି କେତେ ସମସ୍ୟା ଭୋଗନ୍ତି ଅଞ୍ଚଳ ଲୋକମାନେ ବାସ୍ତବରେ ଆଜ୍ଞା ନନ୍ଦିଗଦା ମେଡ଼ିକାଲ ଉପରେ କେତୋଟି ପଞ୍ଚାୟତ ଲୋକେ ନିର୍ଭର କରନ୍ତି ଏବଂ ଡକ୍ଟରଙ୍କ ସମସ୍ୟା କ'ଣ ଅନ୍ୟାନ୍ୟ ବିଭାଗର କର୍ମଚାରୀ ଅଛନ୍ତି ନା ନାହାନ୍ତି ଆଜ୍ଞା ଏଇଟା 8ଟି ପଞ୍ଚାୟତର ଲୋକମାନେ ନିର୍ଭର କରୁଛନ୍ତି ଅନେକ ପେସେଣ୍ଟ ଏଠିକି ଆସୁଛନ୍ତି ଏଠାରେ ପ୍ରଥମେ ତୀର୍ଥବାସୀ ମହାପାତ୍ର ଯିଏ ପ୍ରଥମେ ଆସିଥିଲେ ଦୀର୍ଘ 98 ମସିହାଠାରୁ ସେ କିଛି ଦିନ ରହିଲା ପରେ ତାଙ୍କର ଅବସର ହେଇଗଲା ତା ପରଠାରୁ ଆଉ ଜଣେ ଆସିଥିଲେ ସମ୍ପଟ ଯୋଶୀ ତା ପରଠାରୁ ଡକ୍ଟର ଆସିନାହାନ୍ତି ଏଠି କଣାସ ଏଣ୍ଟାୟର ବ୍ଲକର ଭ୍ୟାକ୍ସିନ୍ ସେଣ୍ଟର ଏଠି ଷ୍ଟୋରେଜ୍ କରାହେଉଛି ଏବଂ ଏଠି ବି ଭ୍ୟାକ୍ସିନ୍ ଦିଆଯିବା ମାନେ କରୋନାର ଭ୍ୟାକ୍ସିନ୍ ସେଣ୍ଟର କରାଯାଇଛି ଲୋକମାନେ ଆସିଲା ବେଳେ ବିପଦ ଆପଦରେ ଏଠି ଡକ୍ଟର ଜଣେ ଆଭେଲେବଲ୍ ହୋଇପାରୁନାହାନ୍ତି ଏଇଟା ହେଉଛି ସବୁଠାରୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଲୋକମାନେ ନିଜ ଶ୍ରମରେ ନିଜ ଝାଳ ବାହିକରି ଏଠି ମେଡ଼ିକାଲ କଲେ ଜନସାଧାରଣଙ୍କ ସମର୍ଥନରେ ସେପଟେ କିନ୍ତୁ ସରକାର କହୁଛନ୍ତି ରାଜ୍ୟ ସରକାର କହୁଛନ୍ତି ଆମେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି କରିଛୁ ପ୍ରତ୍ୟେକ ମେଡ଼ିକାଲରେ ଡକ୍ଟରଙ୍କୁ ନିଯୁକ୍ତି ଦେଇଛୁ ବିଭିନ୍ନ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ରାଜ୍ୟରେ ଆସିଛି ଇଏ କ'ଣ ପରିବର୍ତ୍ତନ ଅଛି ତ ଆଜ୍ଞା ଇଏ ପରିବର୍ତ୍ତନ ଯଦି କହୁଛନ୍ତି ଯଦି ମନ୍ଦିର କରିବା ସେଥିରେ ଯଦି ଦେବତା ନଥିବେ ସେ ମନ୍ଦିରର ମୂଲ୍ୟ କ'ଣ କାଲି ସକାଳୁ ଭଗ୍ନାବଶେଷ ହେବ ଆଜି ଯଦି ସ୍କୁଲ କରିବା ସେ ସ୍କୁଲରେ ଯଦି ଶିକ୍ଷକ ନଥିବେ ସେ ସ୍କୁଲର ଅବସ୍ଥା କ'ଣ ହେବ ଆଜି ଯଦି ଥାନା କରିବା ସେ ଥାନାରେ ଯଦି ପୋଲିସ ରହିବେନି କି ଆଜି ଗୋଟେ ବ୍ଲକ୍ କରିବା ସେ ବ୍ଲକ୍ରେ ଯଦି କର୍ମଚାରୀ ନ ରହିବେ ତାର ରକ୍ଷଣାବେକ୍ଷଣ ତାର ବାପା ମା କିଏ ପରୋକ୍ଷରେ ବୁଝନ୍ତୁ ଏଇଟା ପ୍ରକୃତ ମେଡ଼ିକାଲ କରାଗଲା ମେଡ଼ିକାଲ ଯଦି କିଏ ରହିବେନି କି ତାର ଗୋଟେ ପ୍ରକୃତରେ ଯତ୍ନ ନିଆଯିବ ତାହେଲେ ତାକୁ କିଏ ରକ୍ଷଣାବେକ୍ଷଣ କରିବ ରାଜ୍ୟ ସରକାର ପାଣି ପରି ଟଙ୍କା ଖର୍ଚ୍ଚ କରନ୍ତି ମେଡ଼ିକାଲ ନିର୍ମାଣରେ କୋଠା ନିର୍ମାଣ କରିଦେବା ଏବଂ ସେଠାରେ ଭିତ୍ତିଭୂମି ସଠିକ୍ ଭାବେ ନଥିବା ଏ ସମସ୍ୟା ଲାଗି ଲୋକମାନେ ମଧ୍ୟ ହଇରାଣ ହରକତ ହୁଅନ୍ତି ନିଶ୍ଚିତ ଜନସାଧାରଣ ସାଧାରଣ ଗାଁ ମାନେ ଗ୍ରାମାଞ୍ଚଳର ଜନମାନେ ଆସିଲେ ବା ଜନସାଧାରଣ ଆସିଲେ ସେମାନେ ଚିକିତ୍ସା ପାଇଁ ଏଠି ଚାହାନ୍ତି କିନ୍ତୁ ଚିକିତ୍ସା ଭିତରେ ସେମାନେ ଦେଖିଲା ସେ ଡକ୍ଟରଟେ ନଥିବେ ଗୋଟେ ଜାତୀୟ ରାଜପଥ ସେଠି ଗୋଟେ ଆକ୍ସିଡେଣ୍ଟ ହେଲେ ତାକୁ ବି ଏଠି ସୁଧାରିବା ପାଇଁ ସେମିତି ସମୟ ଆସିବ ଭାବରେ ଏ ଯେଉଁ ନନ୍ଦିଗଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଏଠାରେ ମଧ୍ୟ ସଠିକ୍ ଭାବରେ ଡକ୍ଟର ନଥିବାରୁ ଚିକିତ୍ସାରେ କେଉଁଠି ନା କେଉଁଠି ଗୋଟେ ବଡ଼ ସମସ୍ୟା ପୁଅଛି ଇଏ ହେଉଛି ସ୍ଥାନୀୟ ଲୋକଙ୍କର ଦାବି ଭାଇ ଏ ମେଡ଼ିକାଲ ଉପରେ ଲୋକମାନେ ଅଧିକ ଲୋକ ନିର୍ଭର କରିଥାନ୍ତି ସମସ୍ୟା ସବୁ କ'ଣ ହୁଏ ପ୍ରାଥମିକ ଭାବରେ ଟିକେ ଯଦି କିଛି ବି ହୋଇଥାଏ ବା ଦେହ ଅସୁସ୍ଥ ହୁଏ ଆପଣ ଏଠାକୁ ଆସିଲେ ଉପଯୁକ୍ତ ଚିକିତ୍ସା ପାଆନ୍ତି ନା ଆପଣଙ୍କୁ ଏଠୁ ଅନ୍ୟତ୍ର ସ୍ଥାନାନ୍ତରିତ ହେବାକୁ ପଡ଼େ ଦେଖନ୍ତୁ ଏଠି ଇଏ ମେଡ଼ିକାଲ ଉପରେ 8ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି କିଛି ନହେଲେ ମିନିମମ 300 ଲୋକ ଏଠି ଫେରିକି ବି ଯାଆନ୍ତି ଯେଉଁ ଟିକେ ଜ୍ୱର ହେଉ କି ଝାଡ଼ା ହେଉ ଯାହା ବି ହେଉ ଏଠି ଡକ୍ଟର ନଥିବା ସତ୍ତ୍ୱେ ସେମାନେ ପୁରୀ ହେଉ ଭୁବନେଶ୍ୱର ହେଉ ନହେଲେ କଣାସ ହେଉ ସେଠିକି ବି ଯାଆନ୍ତି ଏଠି ତ ଡକ୍ଟର ନାହାନ୍ତି ପ୍ରଥମ କଥା ନିଶ୍ଚିତ ଭାବରେ ଏହା ହେଉଛି ବଡ଼ ଅଭିଯୋଗ ଯେତେବେଳେ ସାଧାରଣ ଲୋକଟିଏ ବା ଚିକିତ୍ସା ପାଇଁ ଯେତେବେଳେ ରୋଗୀଟି ଆସିଥାଏ ମେଡ଼ିକାଲ ଏଠି କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଡକ୍ଟରଙ୍କ ଅଭାବ ଥାଏ ବଡ଼ ସମସ୍ୟା ଉପୁଜେ ଏବଂ ଗୋଟିଏ ଗୋଟିଏ ବିଭାଗର ଚିତ୍ର ଦେଖିବା କେଉଁ ବିଭାଗରେ କେଉଁ କର୍ମଚାରୀମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଇଏ ହେଉଛି ଷ୍ଟୋର ଏବଂ ରେକର୍ଡ ରୁମ୍ ଅର୍ଥାତ୍ ଏ ବିଭାଗ ଏବଂ ଅନ୍ୟ ଏକ ବିଭାଗର ଔଷଧ ବିତରଣ କେନ୍ଦ୍ରର ଚିତ୍ର ଦେଖିବେ ଯେ କେବଳ ଫାର୍ମାସିଷ୍ଟଙ୍କ ଭାଗ୍ୟରେ ମଧ୍ୟ ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ଚାଲିଥିବାର ଗୋଟେ ସଙ୍ଗୀନ ଚିତ୍ର ଆସୁଛି ଆପଣ ଦେଖୁଥିବା ଚିତ୍ର ଯେଉଁ କର୍ମଚାରୀ ଜଣକ ବସିଛନ୍ତି ଇଏ ହେଉଛନ୍ତି ଏଇ ନନ୍ଦିଗଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଫାର୍ମାସିଷ୍ଟ ଆଙ୍କ ଭାଗ୍ୟରେ ହିଁ ଚାଲିଛି ମେଡ଼ିକାଲଟି ଏଠାରେ ଡକ୍ଟର ଆସୁନାହାନ୍ତି କର୍ମଚାରୀମାନଙ୍କ ଅଭାବ ରହିଛି କେଉଁଠି ନା କେଉଁଠି ବଡ଼ ସମସ୍ୟା ହେଉଛି ବାସ୍ତବରେ ଏଠାକାର ଲୋକମାନେ ବା ଗ୍ରାମାଞ୍ଚଳ ଲୋକମାନେ କିଭଳି ଚିକିତ୍ସା ପାଉଛନ୍ତି ଆପଣ ଏଥିରୁ ଅନୁମାନ କରନ୍ତୁ ଆଲୋଚନା କରିବା ବାସ୍ତବରେ ମେଡ଼ିକାଲରେ କେତେ ଜଣ କର୍ମଚାରୀ ଅଛନ୍ତି ଡକ୍ଟର ଆସନ୍ତି ନା ନ ଆସନ୍ତି ରୋଗୀଙ୍କୁ କିଏ ଚିକିତ୍ସା କରେ ରୋଗୀଙ୍କୁ କିଏ ଟ୍ରିଟମେଣ୍ଟ କରେ ଏ ବିଷୟରେ ଆମେ ଆଲୋଚନା କରିବା ଭାଇ ଯେତେବେଳେ ଆପଣ ଆସିକି କାର୍ଯ୍ୟ କରୁଛନ୍ତି ସକାଳ 9ଟାରେ ଆସୁଥିବେ ଏବଂ ଯେହେତୁ ପ୍ରାଥମିକ ମେଡ଼ିକାଲଟି ଦିନ ଗୋଟାକରେ ମଧ୍ୟ ଆପଣ ଯାଉଥିବେ କିନ୍ତୁ ବାସ୍ତବରେ ଏଠି ଆପଣ କେତେ ଜଣ କର୍ମଚାରୀ ଅଛନ୍ତି ଆପଣଙ୍କ ହାତରେ ଏବେ ମେଡ଼ିକାଲଟି ରହିଛି
ଚାଲିଛି ଆଜି 23 ବର୍ଷ ଚାଲିଛି ନିରୋଡ଼ିଶନ ସେବା ଦେଇ ଚାଲିଛି ଷ୍ଟାଫ୍ ଅଛନ୍ତି ବର୍ତ୍ତମାନ ପାଖରେ ଷ୍ଟାଫ୍ ଅଛନ୍ତି ଏଠି ଆଟେଣ୍ଡାଣ୍ଟ ଏସରେ ଆଟେଣ୍ଡାଣ୍ଟ ନାହାନ୍ତି ଆଉ ସ୍ୱିପର୍ ଅଛନ୍ତି ଏଏନ୍ଏମ୍ ଅଛନ୍ତି ଆୟୁଷ ଅଛନ୍ତି କେତେ ଲୋକ ଆଜ୍ଞା ଆପଣଙ୍କ ପପୁଲେସନରେ ମେଡ଼ିକାଲର କେତେ ପପୁଲେସନ ବିଷୟରେ ମୁଁ ତ କହିପାରିବି ସେଇଟା ଫିଲ୍ଡ ଷ୍ଟାଫ୍ ମାନେ ବେଟର ଇନଫର୍ମେସନ୍ ଦେଇପାରିବେ ଆଜ୍ଞା ଏଠି ଡକ୍ଟର ବାସ୍ତବରେ ଆସନ୍ତିନି କ'ଣ ପାଇଁ ଡକ୍ଟର ଏଠି ଆକ୍ଚୁଆଲି ଏମ୍ବିବିଏସ୍ ଡକ୍ଟର ଏବେ ବର୍ତ୍ତମାନ ନାହାନ୍ତି ଯିଏ ଜଏନ୍ କଲେ ସିଏ ପିଜି କରିବା ପାଇଁ ପଳେଇଲେ ତ ସେଇ ପୋଷ୍ଟ ବର୍ତ୍ତମାନ ଭାକାଣ୍ଟ ଅଛି ଆଉ କେଉଁ ଡକ୍ଟର ଏଠିକି ଆସନ୍ତି ବର୍ତ୍ତମାନ ଆୟୁଷ ଅଛନ୍ତି ବର୍ତ୍ତମାନ କାହାନ୍ତି ସାର୍ ଆଜି ତ ନାହାନ୍ତି ଆଜି ଆସିନାହାନ୍ତି ଏଭଳି ସମସ୍ୟା ବାରମ୍ବାର ଉପୁଜେ ଲୋକମାନେ ଆସିଲେ ଆପଣଙ୍କଠୁ କେବଳ ଚିକିତ୍ସା ପାଆନ୍ତି ଯାଆନ୍ତି କିନ୍ତୁ ପ୍ରାୟ ସମୟ ମୁଁ ହିଁ ମ୍ୟାନେଜ୍ କରୁଛି ମ୍ୟାକ୍ସିମମ୍ ଟାଇମ୍ ଆଟେଣ୍ଡାଣ୍ଟ ଆଜ୍ଞା କେହି ନାହାନ୍ତି ଆଟେଣ୍ଡାଣ୍ଟ ନାହାନ୍ତି ଯିଏ ଥିଲେ ଡାଉନ୍ ଡେପୁଟେସନ୍ ନେଇଛନ୍ତି ଯେଉଁ ରୋଗୀଟି ଆସିବ ଯେହେତୁ ଜାତୀୟ ରାଜପଥ ଅତି ନିକଟରେ ରହିଛି ଯଦି ଦୁର୍ଘଟଣା ଘଟିକି ଆସେ ସେ ଲୋକଟି ଚିକିତ୍ସା ପାଇବ କେମିତି ଯେତିକି ପାରୁ ପର୍ଯ୍ୟନ୍ତ ସେଠି ଚିକିତ୍ସା ଦିଆଯାଇପାରିବ ଭଗବାନଙ୍କ ହାତରେ କଥା ନାହିଁ ଭଗବାନ ନାହିଁ ଭଗବାନ ତ ସବୁ ସବୁ ଉପରେ ସବୁ ରହୁଛନ୍ତି କିନ୍ତୁ ଯେତିକି ଏଠି ଦିଆଯାଇପାରିବ ସେବା ଦିଆଯାଉ ସେମାନଙ୍କୁ ନିଶ୍ଚିତ ଭାବରେ ଭଗବାନଙ୍କ ଭରସାରେ ଚାଲିଛି ଏଇ ରହିଥିବା ନନ୍ଦିଗଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର ଆପଣ ଦେଖିଲେ ପ୍ରତିକ୍ରିୟା ଶୁଣିଲେ ଫାର୍ମାସିଷ୍ଟଙ୍କର ଡକ୍ଟରଙ୍କ ପୋଷ୍ଟ ଭ୍ୟାକେନ୍ସି ପଡ଼ିଛି ଏମ୍ବିବିଏସ୍ଙ୍କର ଏବଂ ଆୟୁଷ ଡକ୍ଟର ଜଣେ ଏଠାକୁ ମଧ୍ୟ ନିଯୁକ୍ତି ହୋଇଛନ୍ତି କିନ୍ତୁ ସେ କାଁ ଭାଁ କେତେ ଦିନ ଆସନ୍ତି ଆଉ ଅନେକ ଦିନ ମଧ୍ୟ ତାଙ୍କ ଚାମ୍ବର ଖାଲି ପଡ଼େ ଏ ଚିତ୍ର ଆପଣ ଦେଖିଲେ ବା ସାଧାରଣ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଲେ କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯଦି ରାଜ୍ୟ ସରକାର କହୁଛନ୍ତି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ପରିବର୍ତ୍ତନ କରୁଛୁ ଉନ୍ନତି କରୁଛୁ ତେବେ ଏଠି ଭଗବାନଙ୍କ ହାତରେ କାହିଁକି ମେଡ଼ିକାଲ ପ୍ରାଥମିକ ମେଡ଼ିକାଲ ତାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହେଇଛି ଆଶା କରିବା ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଅବଗତ ହେବ ବା ଅର୍ଥାତ୍ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଗୁରୁତ୍ୱ ଦେବ ଏବଂ ନନ୍ଦିଗଦା ମେଡ଼ିକାଲରେ ପଡ଼ିଥିବା ଭ୍ୟାକେନ୍ସ ପୋଷ୍ଟକୁ ତୁରନ୍ତ ଡକ୍ଟର ନିଯୁକ୍ତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେବେ କଣାସରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ ଅର୍ଗସ୍ ନ୍ୟୁଜ୍